ยูจัลปะจัลจัลจัลจัลจอนจอลจ้าจัลนอนปิดที่เกี่ยวกันนี่กายก่อนดิก่อนก็ดิวฮาดามันจันนี่เอาก่อนอาบบ่เฮ้ยเจ้าคิดอะไรกันมันอาบบ่ก็จุ๊บเอาทุลุบอสิกรีจิบบ่เฮ้ตุสาล่ะภาพก็ชุบเลยกันอาเมกันดีเด็กอีบัตรจะได้บ่นอาเมจูอะไรก็ลาลูกอาเมกูจะไหนกันดีข้าซาโอ้เงินุกี้ก็ลาตัวกุศลมาตัวมาก็ลาภาพก็ชิตุกันกันดีเด็กกูจูอาเมเสร็จนะกันดีข้าเสกิชั่งจูเอากันดีเด็กกี่บ่นนู้ข้าคิดจะไม่ข้าข้าคงเจ้าเชเอ๊ะตบกอลาวจจูอะเดกอลาลูกโกจินตูกานดิขอซากานดิกอนตะกุจกานดิกอนเลยนาตอตมกอลาวบาบกอจิอามุกโจงอรบาบกอซอมจัลจัลปะจัลจัลจัลจัลจอนจอลตาจัลนอนปิดติกเยคานิกายเยกอนดิกอนกอริวฮาดามันจานิเอากอนอาบบ่เฮ้เซกิระกอมนาบบ่กอจูเอาทุลุบอสิกรีจิบบ่เฮ้ସେବା ଭଲ ଟଙ୍କା ଯେ ନେଲେଣି ତା ସୀମା ଭାଇ ସେବା ଭଲ କାମ କରୁଛି ବୋଲି କହୁଥିଲୁ ବାଳ କାମ କରୁଛି ଯେମିତି କହିଦେଲା ବିପଦ ଯାଇଛି ଜାଣିଛ ମୁଣ୍ଡ ନେଇକି ଏକ ଭାଇ ତୁ ତାନେ ସବୁ ଦେଖୁଛୁ ଆଉ ସବୁ ଜାଗ ଜାଣୁଛୁ ଆଉ ତ ଭାବ କରୁଛୁ ପୁଣି କେତେବେଳେ ହ୍ୟାଲୋ କେମିତି ଭାବ କରନ୍ତି ମୁଁ ତ ଜାଣିନି ରେ ଝାଡ଼ା ହଁ ତା ବାଟେ ଦୁକୁତା ପଚିଶ ଗୁଆ ପଚାଶ ନା କି ଏତିକି କେମିତି ଚାଲିଲା ଖାଇ ଦେବୁ ଗୁଆ ପଚାଶ ଚୁପା ଶହେ ଗାଁକୁ ଗଲା ବେଳକୁ ଆମେ ଆଉ ଗାଣ୍ଡି ଟେକି ବାଟ ଚାଲିପାରୁନୁ ସେ ପା କହୁଛି ନା ଏଇ ଗାଣ୍ଡି ଖସା ମୁଁ କହିନି କି କହିଲା ଦମକଳ ଭାଉଜ କୀର୍ତ୍ତି କରିଛି ପନ୍ଦର ଜଣ ନା ସତର ଜଣ କିଏ ଜାଣେ ଦମକଳ ତା କ୍ଷୀର କମା ଦେଖିବୁ ନା କିଣା ଦେଖେଇଦେମି ତବାଣ୍ଡ ଭିତରେ ଭାଇ ଗାଁର କହୁଛନ୍ତି ସତର ଜଣ ଭଦର କହୁଥିବେ ତତେ ଘିନିକି ଶୁଇଥିବେ ସତର ଜଣ ଭଦ୍ରଲୁ କି ଆଇଥିଲେ ଆସିକି କହିଲେ ଲେଖାପଢା କରିଦେଇ ଗଲେ ତୁ ଜେନା ସାହିର ମାଗିକି ଖାଇବୁ ତୁ ଜେନା ସାହିର ମାଗିକି ଖାଇବୁ ସବୁଆଡେ ମାଗିକି ଖାଇବୁ ମଶାଣିରେ ଶୋଇବୁ ବୁଝିପାରୁଛୁ ନା ମଶାଣିଟା ଫଇଲା ହବ ପଞ୍ଚାୟତକୁ ପଇସା ଆସିଛି ମଶାଣି ହେଇଛି କାଁ ନାଇଁ ତୁ ନିଜେ ଚିନ୍ତା କର ତୁ ସେଟା ଭାବ କଲୁ ଆମେ କହିଲା ବେଳକୁ ଦୁଷ ତୋ ନା ଦମକଳ କେମିତି ହେଲା କିଏ ଜାଣେ ଦମକଳ କିଏ ଦେଲା କିଏ ତୋ ନା ଆମେ ଶାଳା ଦମକଳ କେରକମ ଜିନିଷ ଜାଣିନୁ ଜାଣିନୁ ଦେଖିବୁ ନା ଏଣା କୋଉଠୁ କାଟିଦେବି ଏକା ଛକେ ତୁ ଏଣା ରାଗି ହଉଛୁ ଭାଇ ନା ନା ଏରକମ ସବୁ ରାଗନ୍ତି ନା ନୂଆ କାଲି ପୁଣିକି ତାଙ୍କ ଘରକୁ ଯିବୁ ନୂଆ ବନ୍ଧୁ ସେ କ'ଣ ଭାବିବେ ଦୁକୁତା ପଚିଶ ହେଲା ଗୁଡ଼ାକୁ ପଚାଶ ଚୁପା ଶହେ ଏତିକି ନାଗି କୀର୍ତ୍ତି ବୁଝିଲୁ ଏକଥାକୁ ମୁଁ ନିଜେ ଇଏ କରେ ନା ତମେ ଦେଲ ବୋଲିକରି ମୋର ହଉଛି ଟିକେ ଏତେ ଟିକେ ନେଇନି ମୁଁ ଗୁଡ଼ାକୁ ହସେ କାଇଁ ଏକଥା ତ ଟିଭିରେ ଦେଇନି ବାଳର ଦେଇଥିବ ତୋ ବାଣ୍ଡରେ ଦେଇଥିବ ଦେଖନି ଟିଭି କ'ଣ କହୁଛି ଲୋ ଟିଭି କ'ଣ କହୁଛି
ทีวีตัวตากันดีมาเรียกกูจีตัวตาร็อกเขียวกูจีคาลิปอดามูเอร์ดก็มาบ่อยจีเสร็จก็มาทีวีตัวดูจีดมกอลาร์บฮับบ์ดมกอลาบฮับบ์ก็รีก่อนกันละน่าหัวใจตัวบอนด้าฮัลล่าสัตว์ตัวจอนบดลลูกีฮัลล่าอาศัยกี่เฮริกี่บอสิเล่บอนด้านะมอดีอร์มันด้านีกองกระดามาบดบูบันดิลากองกระดามาบดบูบันดิฮัลเล่ตันยาร์กินหายเดมินเอนะกองวัดจนจ่ายสิละตาปะเร่ฮารีบันดิฮัลเล่ตัวเอกาลาร์บฮับบ์กิมิติโกฮัลล์กันบฮับบ์กันดมกอลาบฮับบ์ତୁ କାଡେ ଭଦରକ ରାଇଜରୁ ଗୁଡେ ହେଇକି ଆଇଛୁ ଭଲ ବନ ହେ କାଲି ହାଣ୍ଡିଆ ପିଉ ପିଉ କହୁଥିଲୁ ହଁ ମୁଁ ହାଣ୍ଡିଆ ପିଏନି ବାଣ୍ଡିଆ ପିଏନି ଗାଣ୍ଡିଆ ପିଏନି ଅନ୍ଧାର ପାଣି ପିଏନି ସବୁ ପାଣି ପିଏନି ତୁ ହାଣ୍ଡିଆ ପିଉଛୁ ନା ଯାଇ କୋଲ ସାହିର ରସୁଣ କଞ୍ଚାନଙ୍କା ଆଉ କଳମ ଶାଗ ଦେଇକି ଖରାପ ନା କୁହନି ତତେ ନା ଲଜ୍ଜା ନାହିଁ ନା ଆମକୁ ଶଳା ଲଜ୍ଜା ଆମେ ଲଜ୍ଜାର ଗାଣି ଇଏ କରିଦେଇଥିବ ଦାନ୍ତ ଛିଡ଼ୁଥିବ ତ ଦାନ୍ତର ପଡ଼ୁଥିବ ହଁ ଆମେ ପା ଗାଣ୍ଡିରେ କି ବାଟେ ଚାଲିବନି ଯୁଆଡ଼େ ଗଲା ବେଳକୁ କହୁଛି ନାଇଁ ଗାଣ୍ଡି ଖସେଇକି ଚାଲ କେନିକି ନା ଦମକଳ ଭାବ କରୁଛି ତୁ କ'ଣ ଗାଣ୍ଡିଟେ କି ଚାଲିଛୁ ଏଇରକମ ବାପା କହୁଛନ୍ତି ଆମକୁ ଲଜ୍ଜା ଲଜ୍ଜା ତ ନାଗୁଥିବ ହଁ ଯୋଉଦିନ ନା ନା ଏକା ଖୁଞ୍ଚେଇଦେବି ସେଇଦିନ ହଉଛି ତ ଭାବ ଛାଡ଼ିଯିବ ଆଚ୍ଛା ତୁ ଖାଲି ଭାବ କର ଆମେ ନାତି ଛୁଆନୁ କହ କି ଜାଣିନୁ ବତି ଖାଲି ଜାଳିବୁ ବାଳ ଜାଳିବ ତମେ ବାଳ କ'ଣ ଜାଳିବାନୁ କ ତୁମେ ବାଳ କ'ଣ ଜଳେ ଜଳେ କେମିତି ଜଳେ ଫୁରଫୁର ବୁଝିଲୁ ଆମେ ସେଇ କଥା ଶୁଣିକି ବଡ଼ ଆଶ୍ଚର୍ଯ୍ୟ ସକାଳୁ ସକାଳୁ ଚା ପିଉଛୁ ଚାର ରୁଟି ପହଁରୁଛନି ନା କ'ଣ କହିଲା ଏପଟରୁ ଗୁରୁ ଗୁଡ଼ାଇ ଦେନି ପୁଣି ସେପଟରୁ ଗୁରୁ ଗୁଡ଼ାଇ ଦେନି ତାପରେ ବୋଇଛି ଆଉ ତୁ ଏମିତି ଜଗୁଥିଲୁ ଗୁରୁ ଖାଇଲେ କେମିତି ଗଛ ତୁ ପା ଗୁରୁକୁ ଦେଖୁଥିଲୁ ପୁଣି ବାଛିଟା ଦେଖିପାରିଲୁନି କେମିତି ଓ ଗଲା ତ ଆଉ ସେଇ କଥା କାଲି ହରିଆଟ କତରେ କହିକି ଯୋଉ ବ୍ୟସ୍ତ ହଉଥାନ୍ତି ଛୋଟା ଜେନା କହୁଛି କହୁଛି ଦମକଳ ଭାଉଜ ଆମର ଏରକମ ଭାବ କରିବ ବୋଲିକି ଆମେ ଜାଣିଥିଲୁ ଭଲ କନି ଭାବ କନି ଆମେ କରୁଛ ମୁଁ କନି କ'ଣ ହେଲା ପାଣି ମୁନ୍ଦେ ପକା ହେଲା ମୁଁ ଏହାକୁ ଥାଟିମୁ କି କେ ପାଣି ମୁନ୍ଦ ପକେଇନେ ତେଜ ଏହାକୁ ଥାଟିନେ ତେଜ ହବନି କେବେ ହବନି ଏଇ ଅନାନୀ କାଲି ଆମେ